ଆଲୋ ହେଇଲୁ ଆଜି ମାର୍କେଟ ଯାଇଥିନୁ। ମୋ ପୁଅ ହରିଆ ରଙ୍ଗୀନ ମାଛ ଦେଖିକି କହିଲେ ବାପା ରଙ୍ଗୀନ ମାଛ ନ ନେନେ ଆମେ ଆଉ ପଢିମୁନୁ। ମୁଁ କହିଲି ନା ପଢା ବନ୍ଦ କର ନା, ଯାହା କହୁଛ କୁହ। ରଙ୍ଗୀନ ମାଛ ନେଇକି ଆସିଲୁ। ଦେଖୁନାହାନ୍ତି କି ଖୁସି, କହିବ ମେଟ୍ରିକ ଫାର୍ଷ୍ଟ କ୍ଲାସ ଆଣିଛନ୍ତି କି। ନମସ୍କାର ଆଜ୍ଞା, ମୁଁ ଆପଣଙ୍କ ପ୍ରିୟ ଷ୍ଟାର ରାଜୁ। ଅନେକ ଦିନ ପରେ ଏକ ମିନି ବ୍ଲଗ ସହିତ ଆଜି ସଣ୍ଡେ ଛୁଟି ଥିଲା, ସେଇ ନାଗି ପିଲାଙ୍କୁ ଧରିକି ମୁଁ କହିଲି ଚାଲ ଟିକେ ମାର୍କେଟ ବୁଲି ଆସିବା। ବ୍ୟସ୍ତବହୁଳ ଜୀବନରେ ତାଙ୍କ ପାଇଁ କିଛି ଟାଇମ ବି ଦବା ନିହାତି ଆବଶ୍ୟକତା। ବାଟରେ ଆସୁ ଆସୁ ରଙ୍ଗୀନ ମାଛ ଦେଖିଲେ, କହିଲେ ବାପା ଆମେ ରଙ୍ଗୀନ ମାଛ ନେମୁ। କହିଲି ଚାଲ ଭିତର ଦେଖିଆ କେମିତି କଣ ଅଛି ନବା ଆଉ। ଆଲୋ ହେଇଲୋ, ଏଠି ତ ଯାହାକୁ ଦେଖିଲା ବେଳୁ ସବୁ ପସନ୍ଦ ଯାଉଛନ୍ତି। ଦେଖୁନାହାନ୍ତି, ଯାହାକୁ ଦେଖିବ ସିଏ ସୁନ୍ଦର ଲାଗୁଛନ୍ତି। ମୁଁ ଆଉ କାହାକୁ ନେମି କିଛି ଜାଣିପାରିନି। ମୁଁ କହିଲି ତମେ ଡିସାଇଡ କର କୋଉ ମାଛ ହଉଛି ନେଇକି ଯିବ। ହଉ ଡିସାଇଡ କରିକି ଲାଷ୍ଟକୁ ଏଇ ମାସକୁ ହଉଛି ଚଏସ୍ କଲୁ। ଦେଖନ୍ତୁ ଚଏସ୍ କରିକି ନେଇକି ହଉଛି ଆସିଲୁ। ମୁଁ କହିଲି ଚାଲ ଏଇଥର ପଢାପଢି ଯେମିତି ଠିକ ହବ। ତାପରେ ଭିତରେ ଯାଇ ବୁଲାବୁଲି କରୁ କରୁ ଆଲୋ ହେଇଲୋ, ଏଠି ଗୋଟେ କୁକୁର ଦେଖିନୁ। ମୁଁ କହିଲି ବାଘ ଭିତରକୁ ପଶି ଯାଇଛି କି। ଇଏ ତାକା ଯାଇ ଯାଇ ଶୋଇଥିଲା, ତା ଉପରେ ଦେଖୁନା ନାଗୁଛନ୍ତି। ଯଦି ଉଠିଯିବ ବାପା ଆଉ ଚିହ୍ନି ପାରିବନି ପୁଅ କିଏ। ଏଇ ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ଜିନିଷ ଏଠି ଅଛି। ସତ କଥା, ଏଠିକି ଆସିକି ଏଇ ଜୀବଜନ୍ତୁକୁ ଦେଖିକି ମନ ଗାର୍ଡେନ ଗାର୍ଡେନ ହେଇଗଲା। ଆଉ ଆମ ମାଛ ଆପଣ ମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ରଙ୍ଗୀନ ମାଛ କାହାକୁ ଭଲ ଲାଗେ ମତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ରହିଲି, ଲଭ୍ ୟୁ।